राज्यरे कोरोना टीकाकरण को नहीं संगीन तथ्य। प्रथम डोज पर द्वितीय डोज नेबा को लोकंक आग्रह नाहीं। प्रथम डोज 73% नेतिबा बेले उभय डोज नेइछंती मात्र 28%। राज्यरे टीकाकरण को नहीं 4 जिलारु आसीछि नैराश्यजनक तथ्य। गजपति रे प्रथम डोज नेइथिले 2,75,132 जन, हेले सेही जिलारे द्वितीय डोज नेइथिबा लोकंक संख्या मात्र 87,209 जन। सेपरे कंधमाल रे प्रथम डोज 3,47,391 लोक नेइथिबा बेले द्वितीय डोज नेइछंती 1,16,150 जन। बलांगीर रे प्रथम डोज नेइथिबा लोकंक संख्या 8,73,595 होइथिबा बेले 1,93,264 लोक द्वितीय डोज नेइछंती। नुआपडा रे 3,86,053 जन प्रथम डोज नेइथिबा बेले द्वितीय डोज पै आग्रह देखाइथिले मात्र 99,549 लोक। ଏହି 4 ଜିଲ୍ଲାରେ ଲୋକଙ୍କୁ ଟିକାକରଣ କେନ୍ଦ୍ରକୁ ନେବା ପାଇଁ ଆଗଧାଡ଼ିର ଯୋଦ୍ଧାଙ୍କୁ ଦାୟିତ୍ୱ ଦିଆଯାଇଥିଲେ ସୁଦ୍ଧା ଅଗ୍ରଗତି ହୋଇନାହିଁ। ସେକେଣ୍ଡ ଡୋଜ୍ କମ୍ ହେବାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ବହୁତ ଇଣ୍ଟେରିୟର୍ରେ ରହୁଛନ୍ତି, ଆସୁନାହାନ୍ତି, ସେମାନଙ୍କୁ ମୋବିଲାଇଜ୍ କରିକି ବୁଝେଇକିରି ଆଣିବାକୁ ପଡ଼ୁଛି। ତା ଛଡ଼ା ଆମର ବିଭିନ୍ନ ରିମୋଟ୍ ଜାଗାରେ ସେଣ୍ଟର୍ ଗୁଡ଼ାକ କରିବା ପାଇଁ ଆମେ ସମସ୍ତଙ୍କୁ କହିଛୁ, ଯାହାଫଳରେ କି ଲୋକମାନେ ଯେଉଁମାନେ ବୟସ୍କ ବ୍ୟକ୍ତି ଯାଇପାରୁନାହାନ୍ତି ସ୍କୁଲରୁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ସେମାନେ ଆସିକି ଦେଇପାରିବେ। ହଁ, ପହିଲା ଡୋଜ୍ ନାଇଁ ସାର୍। ସେକେଣ୍ଡ ଡୋଜ୍ କାଁ ହେଲା ନେଇ ନେବାର? ସେକେଣ୍ଡ ଡୋଜ୍ ଏଇଟା ସେ ସ୍ଲଟ୍ ବୁକିଂ କରିଥିନି, 2-3 ଥର କହିନ କାଁ ହେଲା ନାଇଁ ହେବାର ନାଇଁ ହେବାର ବୋଲୁଛନ୍, ଆରୁ ନା ଆସିବ ଏଇଟା ହେବ ତାମାନେ ନି ଫେରେଇ ଦେଉଛନ୍। କାଁ ହେଲା ଯେ ଫେରେଇ ଦେଉଛନ୍? କାଣା ବୁକିଂ ତମର ନାଇଁ ହେନ ବୁଝୁଛନ୍। ତୁମେ ବୁକିଂ କରିଛ? ହଁ, ମୋବାଇଲରେ ତ ବୁକିଂ କରିଥିନି। ଆଦିବାସୀ ବହୁଳ ଜିଲ୍ଲାରେ ଟିକାକୁ ନେଇ ଗୁଜବ ଚାଲିଛି, ଯାହାକୁ ନେଇ କିଛି ଲୋକ ଡରି ଟିକାକରଣ କେନ୍ଦ୍ରକୁ ଯାଉନାହାନ୍ତି। ତେବେ ସମସ୍ତେ ଟିକା ନେବା ଜରୁରୀ, କାରଣ ଟିକା ନେବା ପରେ ଯଦି ବି କୋରୋନା ହୁଏ ଏହାର ପ୍ରଭାବ କମ୍ ରହିବ ବୋଲି କହିଛନ୍ତି ଡାକ୍ତର। ଅନେକ ପ୍ରକାର ଗୁଜବ ଅଛି, ଟିକା ନେଲେ କ'ଣ କ'ଣ କ୍ଷତି ହେବ ସେଥିପାଇଁ କି ଗୋଟେ ଲୋକ ଡରିକି ନେଉନାହାନ୍ତି, କିନ୍ତୁ ଏଗୁଡ଼ା ସବୁ ଅମୂଳକ ଗୁଜବ। ଟିକା ସମସ୍ତେ ନେବା ଉଚିତ, ଏବଂ ବର୍ତ୍ତମାନ ସୁଦ୍ଧା ପୃଥିବୀର ପାଖାପାଖି 50% ଲୋକ ଟିକା ନେଇସାରିଛନ୍ତି ଗୋଟିଏ ଡୋଜ୍ ହେଲେ ବି, ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣ ଚାଲିଛି ପୃଥିବୀରେ। ଆଜି ଦିନରେ ଦୈନିକ ପ୍ରାୟ 220,000,000 ଲୋକଙ୍କୁ ଟିକା ଦିଆ ହେଉଛି। ପ୍ରପର୍ଲି ତାଙ୍କୁ ଗାଇଡ଼ କରା ହେଉନାହିଁ ଗ୍ରାଉଣ୍ଡ ଲେଭେଲରେ, ଇଏ ହେଲା ଗୋଟେ କାରଣ। ଦ୍ୱିତୀୟ ହେଲା ଲୋକଙ୍କୁ ଯେଉଁ କରୋନା ଆଉ କିଛି ନାହିଁ ବୋଲିକି ଯେଉଁ ମେସେଜ୍ ଯାଉଛି, ମାନେ ପ୍ରଶାସନ ସ୍ତରରେ ଟିଭି ମାଧ୍ୟମରେ ସବୁ ମିଡ଼ିଆରେ ଯାଉଛି ଯେ କରୋନା ଆମର ଏଇଠି ଆଉ କିଛି ନାହିଁ, ଓଡ଼ିଶାରେ ପଳେଇଲାଣି। ସୋ ଲୋକ ଭାବୁଛନ୍ତି ଯେ ଗୋଟେ ତ ଭ୍ୟାକ୍ସିନେସନ୍ ଆମେ ନେଇଛୁ, ତାପରେ ଆଉ ସେକେଣ୍ଡ ଡୋଜ୍ ନ ନେଲେ ବି ଚଳିବ ବୋଲିକିରି ଆମେ ଯାହା ଫିଲ୍ କରୁଛୁ ଲୋକଙ୍କ ମନରେ, ସେଇଟା ଗୋଟେ ଯାହା ତ ଆରମ୍ଭ ହେଇଗଲା। ବିଶ୍ୱର ଦୈନିକ ପାଖାପାଖି 2 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଉଛି। ଆମ ରାଜ୍ୟରେ ଏବେ ସୁଦ୍ଧା 3,19,60,646 ଜଣ ଟିକା ନେଇସାରିଛନ୍ତି। ତେବେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ ଦେଖାଦେଇଥିବା ଫରକ କମ୍ ନହେଲେ ଧାର୍ଯ୍ୟ ସମୟ ଭିତରେ ଟିକାକରଣ ଲକ୍ଷ୍ୟ ପୂରଣ ହେବା ଆଶଙ୍କା ଦେଖାଦେଇଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ, ବ୍ରହ୍ମପୁରରୁ ପୀତାମ୍ବର ନାହକ ଏବଂ ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ସହ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।